ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ୍ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 13 2018 ମସିହା ମାର୍ଗଶୀର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର ଏବଂ ଗୁରୁବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12 ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଦଶମରେ ଚନ୍ଦ୍ରକେତୁଙ୍କର ଅବସ୍ଥାନ ବିଶେଷ କରି କର୍ମକ୍ଷେତ୍ରକୁ ପ୍ରଭାବିତ କରିବ। କର୍ମକ୍ଷେତ୍ରରେ ଅନେକ ବୋଝ ଲଦି ହେବ ବା ଆପଣଙ୍କ ଅନିଚ୍ଛା ସତ୍ତ୍ୱେ କର୍ମ କରି ଆପଣ ଚାପଗ୍ରସ୍ତ ହୋଇ ରହିବେ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇଯିବେ। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ପ୍ରାୟ ଚତୁର୍ଦିଗରୁ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ମଙ୍ଗଳଙ୍କର ଇଷ୍ଟଦେବୀ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି ଆଜି ରକ୍ତଦାନ କରନ୍ତୁ। ଅସହାୟ ବ୍ୟକ୍ତି ଯଦି କୌଣସି ସମସ୍ୟା ଭିତରେ ଥାଆନ୍ତି ତାଙ୍କୁ ଆପଣ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବହୁତ ଭଲ ରହିବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ପଡ଼ୋଶୀମାନେ ଆପଣଙ୍କୁ ମିତ୍ର ପରି ସାହାଯ୍ୟ କରିବେ ବା କେତେକ କ୍ଷେତ୍ରରେ ଆପଣଙ୍କର ବହୁ ପୁରାତନ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ବାଟ ପରିଷ୍କାର ହୋଇଯିବ। ଆର୍ଥିକ ସ୍ଥିତି ବେଶ୍ ଭଲ ରହିବ। ପ୍ରତିକାର ବାବଦରେ ବା ଆହୁରି ଉନ୍ନତି ପାଇଁ ଶୁକ୍ରଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ମା କମଳାଙ୍କର ଦର୍ଶନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନବମରେ ମଙ୍ଗଳ ଏବଂ ଶନିଙ୍କ ପ୍ରଭାବରେ ରହୁଥିବାରୁ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ମାନସିକ ସ୍ତରରେ ଚାପଗ୍ରସ୍ତ ବା ଉତ୍କ୍ଷିପ୍ତ ଅବସ୍ଥାରେ ରହିବେ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସପ୍ତମରେ ଚନ୍ଦ୍ରକେତୁଙ୍କର ଅବସ୍ଥାନ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଚାପଗ୍ରସ୍ତ କରାଇବ। ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବ। ଆପଣ ଯେତେ ବି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ଶତ୍ରୁ କମିବେ ନାହିଁ। ସେମାନଙ୍କ ପ୍ରଭାବରେ ପଡ଼ି ଆପଣ ଋଣଗ୍ରସ୍ତ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତି ପ୍ରାୟତଃ ଗୋଳମାଳିଆ ଦେଇ ସମସ୍ୟା ଦେଇ ଗତି କରିବେ। ପ୍ରତିକାର ବାବଦରେ ଆପଣ ନିଜର ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ପ୍ରବାହିତ ଜଳରେ ଧଳା ରଙ୍ଗର ଯେକୌଣସି ଦ୍ରବ୍ୟ ହେଉ ବସ୍ତ୍ର ହେଉ ଆପଣ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଛାଡ଼ିଦେଲା ପରେ ପ୍ରାୟ ପ୍ରତ୍ୟେକଟି ଦିଗରୁ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। ଆର୍ଥିକ ଦିଗ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଅନେକ ଗୁଡ଼ିଏ ସୁଯୋଗ ସୃଷ୍ଟି ହେବ। ବନ୍ଧୁମାନେ ଆପଣଙ୍କର ବିଦ୍ରୋହୀ ହେବେ। ପ୍ରତିକାର ବାବଦରେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର ବ୍ୟକ୍ତିମାନଙ୍କୁ ଭୋଜନ ଦିଅନ୍ତୁ। ଶଯ୍ୟାଶାୟୀ ରୋଗଗ୍ରସ୍ତ ରହିଥିବେ ତାଙ୍କୁ ଆପଣ ଯଥାସମ୍ଭବ ଯେକୌଣସି ଉପାୟରେ ସାହାଯ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି ଅଚାନକ ଧନଲାଭ ଶତ୍ରୁମାନଙ୍କର ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ଉନ୍ନତି ଘଟିବ। ଶିକ୍ଷା ଏବଂ ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଯଶ ଆଣିଦେବ ବା ସେମାନଙ୍କ ପାଇଁ ପ୍ରଶଂସିତ ହେବେ। ପ୍ରତିକାର ବାବଦରେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରନ୍ତୁ। ନିଜର ଲୋକମାନେ ଆପଣଙ୍କୁ ଆଘାତ ବା ବିଦ୍ରୋହୀ ହେବେ ସେଥିପାଇଁ ମାନସିକ ସ୍ତରରେ କିଛିଟା ଆଘାତ ପ୍ରାପ୍ତ ହେବେ। ଆର୍ଥିକ ଦିଗଟି ବହୁତ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ସାମାନ୍ୟ ଚାପଗ୍ରସ୍ତ ରହିବେ। ପ୍ରତିକାର ବାବଦରେ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ କିମ୍ବା ପାଗଳ ପାଗଳୀମାନଙ୍କୁ ଆପଣ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ସମସ୍ୟାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ସମସ୍ୟାକୁ ଡାକିକି ଆଣିବେ। ସମ୍ମାନ ପ୍ରଶଂସା ଯଶ ଖ୍ୟାତି ଏସବୁ ଯଥେଷ୍ଟ ପରିମାଣର ପ୍ରାପ୍ତ ହେବେ।
ପ୍ରତିକାର ବାବଦରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟମାନଙ୍କର ସମସ୍ୟାକୁ ଆପଣ ନିଜ ଉପରକୁ ଡାକିକି ଆଣି ବହୁ ଅର୍ଥ ବ୍ୟୟ କରି ମାନସିକ ଅଶାନ୍ତି ଲଭିବେ। କର୍ମକ୍ଷେତ୍ର ଭଲ ରହିବ, ପାରିବାରିକ ସମ୍ପର୍କ ଭଲ ରହିବ, ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ରାଜନୈତିକ କ୍ଷେତ୍ରରେ ପ୍ରତିଟି କ୍ଷେତ୍ରରେ ନିଜର ପ୍ରତିପତ୍ତି ବା ନିଜର ପ୍ରଭାବ ଜାହିର କରି ପ୍ରଶଂସିତ ହେବେ। ମହାଦେବଙ୍କ ପାଖରେ କ୍ଷୀର, ବେଲପତ୍ର, ନଡ଼ିଆ ଏସବୁ ପ୍ରଦାନ କରନ୍ତୁ। ମହାଦେବଙ୍କର ଆଶୀର୍ବାଦ ନିଅନ୍ତୁ। ସକାଳୁ ଉଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଅଚାନକ ବ୍ୟୟ ବୃଦ୍ଧି ଘଟିବ, ଦୂର ସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ଦେବଦର୍ଶନର ଯୋଗ ରହିଛି, ସାମାନ୍ୟ ପେଟ ସମସ୍ୟା ଲାଗିକି ରହିବ। କର୍ମକ୍ଷେତ୍ର ବେଶ୍ ଭଲ ରହିବ। ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଧନ ଲାଭ ହେଲେ ମଧ୍ୟ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ବ୍ୟୟ ବୃଦ୍ଧି ଘଟିବ, ଦୂର ସ୍ଥାନକୁ ଯାତ୍ରା ରହିଛି। ଜଳୀୟ ଦ୍ରବ୍ୟରୁ ଲାଭ ହେଲେ ମଧ୍ୟ ସେଥିରେ ମାନସିକ ଚାପଗ୍ରସ୍ତ ହୋଇ ରହିବେ। କର୍ମକ୍ଷେତ୍ର କିନ୍ତୁ ଭଲ ରହିବ। ଆପଣ ମଙ୍ଗଳଙ୍କର ଇଷ୍ଟଦେବୀ ବା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ବା କୌଣସି ଦେବୀ ମନ୍ଦିରରେ ଲାଲ ରଙ୍ଗର ବସ୍ତ୍ର ତାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକାଦଶରେ ଚନ୍ଦ୍ରକେତୁଙ୍କର ଅବସ୍ଥାନ, ପଞ୍ଚମରେ ରାହୁଙ୍କର ଅବସ୍ଥାନ। ବନ୍ଧୁମାନେ ବିଦ୍ରୋହୀ ହେବେ, ମାନସିକ ଅସ୍ଥିରତା ଦେଖାଦେବ। ଧନର ଆଶା ଅନେକ ଗୁଡ଼ିଏ ସମ୍ପର୍କକୁ କ୍ଷତି କରିବାର ଯୋଗ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ପେଟ ସମସ୍ୟା ଗୁଡ଼ିକ ଲାଗିକି ରହିବ। ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଏହି ଥିଲା ପର୍ଯ୍ୟାୟକ୍ରମେ 12 ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖା ହେବ। ରହୁଛି, ନମସ୍କାର।